ହ୍ୟାଲୋ ହାଏ, ନମସ୍କାର ଭାଇ। ଆସିছে ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଆଜିର ଭିଡ଼ିଓ ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି, ଚିତାକଟା ସାଙ୍ଗ। ଚିତାକଟା ସାଙ୍ଗ, ତାଙ୍କର ବିଷୟରେ ଟିକେ ଆଜି ଆଳାପ ଆଲୋଚନା କରିଦେବା। ତେବେ ଚାଲନ୍ତୁ। ଚିତାକଟା ସାଙ୍ଗମାନଙ୍କର ପ୍ରକୃତ ପରିଚୟ ହେଲା, ସେମାନେ ସବୁବେଳେ ଘନ ଘନ ହୋଇ ଚିତା କାଟିବେ, ତୁମକୁ ସରଳ କଥା କହିବେ, ଦୁଇ ପଦ ସରଳ ମିଠା କଥାରେ ତୁମକୁ କିଛି ଜି ମାରିବେ। ଆପଣମାନେ ତ ଦେଖିଥିବେ, ଆପଣମାନଙ୍କର ବହୁତ ପ୍ରକାର ସାଙ୍ଗ ଥିବେ। ଆଜି ଚିତାକଟା ସାଙ୍ଗମାନଙ୍କ ବିଷୟରେ ଯଦି ଆମେ ଟିକେ ଆଲୋଚନା କରିଦିଅନ୍ତେ, କେମିତି ହୁଅନ୍ତା ଭାଇ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଛୋଟିଆ ଛୋଟିଆ ଚିତାକଟା ସାଙ୍ଗ, ମଧ୍ୟମ ଧରଣର ଚିତାକଟା ସାଙ୍ଗ ଆଉ ସବୁଠୁ ହାରାମଜାଦା ଚିତାକଟା ସାଙ୍ଗଙ୍କ ବିଷୟରେ ଆମେ ଟିକେ କଥା ହେବା। ତ ସର୍ବପ୍ରଥମେ ଆମେ ଚିତାକଟା ସାଙ୍ଗମାନଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା କରିଥିଲେ, ତେବେ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଥିଲା। ସେ ସାଙ୍ଗଟି ମୋତେ ବହୁତ ଭଲ ପାଏ, କିନ୍ତୁ ଶେଷ ଟାଇମ୍ରେ ସେ ଏମିତି ଗୋଟେ ଛୋଟିଆ କାମ କରିଦେଇଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ମୋର ପଡ଼ୁଛି। କେମିତି କହିଲେ ଆଜ୍ଞା? ଦେଖନ୍ତୁ, ସେ କ'ଣ କରିଛି ନା, ସେ ଗୋଟେ ଝିଅକୁ ଭଲ ପାଉଛି, ମୁଁ ବି ଗୋଟେ ଝିଅକୁ ଭଲ ପାଉଛି। ଭାଇ, ଦୁଇ ଜଣଙ୍କ ଭିତରେ କ'ଣ ଟିକେ ମନମାଳିନୀ ତାଙ୍କର ହେଇଗଲା। ତ ସେ ଝିଅ ଆଉ ତା ଫୋନ୍ଟି ରିସିଭ୍ କଲା ନାହିଁ। ଯଦି ତା ଫୋନ୍ଟି ରିସିଭ୍ କଲା ନାହିଁ, ମୋତେ ପୁଣି ବାଧ୍ୟ ହେଇ ମୁଁ ଟିକେ ଲଗେଇଲି। ମୁଁ ତ ପଚାରିଲି, ମୁଁ କ'ଣ ଗୋଟେ ସବୁବେଳେ ମନ ଦୁଃଖ କରୁଛୁ? ମୁଁ ଟିକେ ଫୋନ୍ ଟିକେ ଲଗେଇଦେଲି। ଲଗେଇଦେଲା ପରେ ତାପରେ ଅଟୋମେଟିକାଲି ସିଏ କ'ଣ କଲା ନା, ବୁଝିଗଲା, ଝିଅଟା ବୁଝିଗଲା। ଝିଅଟା ବୁଝିଗଲା ପରେ ଥରେ କ'ଣ ହେଇଛି, ଚିତାକଟା ସାଙ୍ଗଟା, ଯେଉଁ ମୋ ସାଙ୍ଗଟା, ମାନେ କୌଣସି କାରଣରୁ ତା ଫୋନ୍ଟି ଉଠେଇ ପାରିନାହିଁ। ସିଏ ମୋତେ ଫୋନ୍ କରିଦେଇଛି, ମାନେ ଟିକେ ଦେଖ ସେ କେଉଁଠି ଅଛି। ତ ମୁଁ କ'ଣ କଲି, ସଙ୍ଗେ ସଙ୍ଗେ ଦେଖିଦେଲି। ଦେଖିଦେଲା ପରେ ସେ ତଳେ ଅଛି। ସିଏ ଗୋଟେ ଘରକୁ କିମ୍ବା କାହାକୁ ଫୋନ୍ କରିଛି, ମୁଁ ଜାଣିନି। ମୁଁ କହିଦେଇଛି ଯେ ସିଏ ଫୋନ୍ରେ କଥା ହେଉଛି। ଗଲା, ସରିଗଲା ଆଉ ନାଟକ ସଫା। ସେଇଠୁ ସିଏ ପିଲା କ'ଣ କରୁଛି, ସିଏ ଯେଉଁ ଚିତାକଟା ସାଙ୍ଗଟି କ'ଣ କରୁଛି ନା, ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ତାକୁ ସବୁ ସିଏ ନମ୍ବରଟାକୁ ସେୟାର କରିଦେଲା। ମାନେ ଦେଖନ୍ତୁ, ଇଏ ହେଲା ମାନେ ସବୁଠୁ ଛୋଟ ଚିତାକଟା ସାଙ୍ଗ। ମାନେ ସେୟାର କରିଦେଲା ପରେ ସେଇଠୁ ସରିଗଲା ଆଉ ମୋ କାହାଣୀ ସଫା। ଗୋଟେ ସାଙ୍ଗ ମୋର ଥିଲା ଭାଇ, ସେ ସବୁବେଳେ ମାନେ ମୋ ସହିତ ମଦ ପିଏ। ମଦ ପିଇବା ଭିତରେ ମାନେ ସବୁବେଳେ ସିଏ ଚେଷ୍ଟା କରେ, ମାନେ ମଦଟା ମୁଁ ପଇସା ଦିଏ, ସିଏ ଖାଲି ପିଇବ, ମୁଁ ପଇସା ଦେବି, ସିଏ ଖାଲି ପିଇବ। ମାନେ ଆପଣମାନେ ଚିନ୍ତା କରନ୍ତୁ, ମାନେ ଏମିତି ସିଚୁଏସନ୍ ଆସିଛି ଲାଷ୍ଟକୁ, ମାନେ ମଦ ପିଇ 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 ମାନେ ତ ଏକ୍ସେସ୍ ମଦୁଆ ସେ ହେଇଗଲା। ତଥାପି ସେ ଆଜି ପର୍ଯ୍ୟନ୍ତ ସେଇ ନିଶାରେ ଅଛି, ମୁଁ ଦେବି ସିଏ ପିଇବ, ମୁଁ ଦେବି ସିଏ ପିଇବ। ମାନେ ସିଏ ଏଇ ଟାଇପ୍ର। ଆଉ କିଛି ଚିତାକଟା ସାଙ୍ଗ ଥାଆନ୍ତି, ତୁମକୁ ବିପଦ ମୁଖକୁ ଠେଲିଦେବେ। ବିପଦ ମୁଖକୁ କେମିତି ଠେଲିବେ? କେଉଁଠି ଗୋଟେ ଝଗଡ଼ା ହେଇଗଲା ମାନେ ସିଏ ଡାଇରେକ୍ଟ, ସିଏ ଚିତାକଟା ସାଙ୍ଗଟି ମାନେ ତୁମକୁ ମାନେ ନିଆଁ ଲଗେଇଦେବେ, ତୁମ ରକ୍ତରେ ନିଆଁ ଲଗେଇଦେବେ। ତୁମେ ସେଠି ଝଗଡ଼ା ଫଗଡ଼ା ଷ୍ଟାର୍ଟ କରିଦେଲା ପରେ ସିଏ ଅଟୋମେଟିକାଲି ଧୀରେ ବାଟ କାଟିଦେବେ। ବାଟ କାଟିଲା ପରେ ସିଏ ପଳେଇବେ, ଆପଣ ଫସିଯିବେ। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଚିତାକଟା ସାଙ୍ଗ। ତ ଫାଇନାଲି ଆଉ ଗୋଟେ ଯେଉଁ ଚିତାକଟା ସାଙ୍ଗ ରହିଲେ, ସିଏ ଚିତାକଟା ସାଙ୍ଗ ଆପଣମାନେ କହିପାରିବେ କିମ୍ବା ପଟିମରା ଶଙ୍କରା ମଧ୍ୟ ଆପଣ କହିପାରିବେ। ପଟିମରା ଶଙ୍କରା ମାନେ କ'ଣ? ତୁମ କଥାକୁ ନେଇକି ଆଉ ଦୁଇ ଜଣଙ୍କ ପାଖରେ, ତା ଆଗରେ ତା କଥା, ତା ଆଗରେ ତା ପାଖରେ ଭଲ, କିନ୍ତୁ ମୁଁ ଖରାପ, ମୋ ଆଗରେ ମୋ କଥା ଭଲ, ସିଏ ଖରାପ। ମାନେ ଏ ଟାଇପ୍ର ବି କିଛି ଲୋକ ଅଛନ୍ତି, ମାନେ ଇଏ ଟାଇପ୍ର ବି କିଛି ଚିତାକଟା ସାଙ୍ଗ ଅଛନ୍ତି। ଦୟାକରି ଚିତାକଟା ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ ଭବିଷ୍ୟତରେ ଆପଣଙ୍କର ଯେଉଁ ମୁନିଆ କିଳା ରେଡ଼ି ହେଇକି ରହିଛି, ପଛପଟେ ପଶିଯିବ। ଖାଲି ହାଲକା ଯଦି ନଡ଼ିଆ ତେଲ ଥିବ, ଟିକେ ଅଧିକ ପଶିବ। ଯଦି ନଡ଼ିଆ ତେଲ ନଥିବ, ପୁରା ଚିରି ଫାଡ଼ିକି ପଳେଇଦେବେ। ଦୟାକରି ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣ କେତେବେଳେ ବି ବିପଦ ମୁଖରେ ସମ୍ମୁଖୀନ ହେବେ, ତାହାର ଗ୍ୟାରେଣ୍ଟି କିଏ ଦେଇପାରେନି। କିନ୍ତୁ ପ୍ରକୃତ ବନ୍ଧୁ ହେଉଛି ଜଣେ, ଯିଏ ଦୁଃଖରେ ସୁଖରେ ସବୁବେଳେ ଆପଣଙ୍କ ସାଙ୍ଗରେ ଥାଏ, ଦୁଃଖରେ ବି ଥାଏ, ସୁଖରେ ବି ଥାଏ। ସିଏ ହିଁ ପ୍ରକୃତ ବନ୍ଧୁ ଆଉ ସିଏ ହିଁ ପ୍ରକୃତ ସାଙ୍ଗ। ଆଉ ଏ ଚିତାକଟା ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।